ଦୁଇଟି ବେଙ୍ଗର କାହାଣୀ। ଥରେ ବେଙ୍ଗମାନଙ୍କର ଏକ ଗୋଷ୍ଠୀ ଜଙ୍ଗଲରେ ପାଣି ଖୋଜୁଥିଲେ। ହଠାତ୍ ଗୋଷ୍ଠୀର ଦୁଇଟି ବେଙ୍ଗ ଏକ ଗଭୀର ଗର୍ତ୍ତରେ ପଡ଼ିଗଲେ। ଗୋଷ୍ଠୀର ଅନ୍ୟ ବେଙ୍ଗମାନେ ଗାତରେ ଥିବା ସାଙ୍ଗମାନଙ୍କ ପାଇଁ ଚିନ୍ତିତ ଥିଲେ। ଗର୍ତ୍ତଟି କେତେ ଗଭୀର ତାହା ଦେଖି ସେ ଦୁଇଟି ବେଙ୍ଗକୁ କହିଥିଲେ ଯେ ଗଭୀର ଗର୍ତ୍ତରୁ ଖସିଯିବାର କୌଣସି ଉପାୟ ନାହିଁ, ତେଣୁ ଚେଷ୍ଟା କରିବାର କୌଣସି ଅର୍ଥ ନାହିଁ। ଦୁଇଟି ବେଙ୍ଗ ଗର୍ତ୍ତରୁ ଡେଇଁବାକୁ ଚେଷ୍ଟା କରୁଥିବାରୁ ଅନ୍ୟ ବେଙ୍ଗମାନେ ସେମାନଙ୍କୁ ନିରାଶ କରି ଚାଲିଥିଲେ। ଦୁହେଁ ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହେଲେନି। ଖୁବ୍ ଶୀଘ୍ର ଦୁଇଟି ବେଙ୍ଗ ମଧ୍ୟରୁ ଗୋଟିଏ ବେଙ୍ଗ ଅନ୍ୟ ବେଙ୍ଗମାନଙ୍କୁ ବିଶ୍ୱାସ କରିବାକୁ ଲାଗିଲା ଯେ ସେମାନେ କେବେ ବି ଗର୍ତ୍ତରୁ ବାହାରି ପାଇବେ ନାହିଁ ଏବଂ ଶେଷରେ ହାର ମାନି ମରିଗଲେ। ଅନ୍ୟ ବେଙ୍ଗଟି ଚେଷ୍ଟା ଜାରି ରଖିଥାଏ ଏବଂ ଶେଷରେ ଗର୍ତ୍ତରୁ ରକ୍ଷା ପାଇବା ପାଇଁ ଯଥେଷ୍ଟ ଉଚ୍ଚକୁ ଡେଇଁ ପଡ଼େ। ଅନ୍ୟ ବେଙ୍ଗମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ସେ କିପରି ଏହା କରିପାରିଲା ବୋଲି ଆଶ୍ଚର୍ଯ୍ୟ ହେଲେ। ଏହିଠାରେ ପାର୍ଥକ୍ୟଟି ଏହା ଥିଲା ଯେ ଅନ୍ୟ ବେଙ୍ଗଟି ବଧିର ଥିଲା ଏବଂ ଅନ୍ୟ ବେଙ୍ଗମାନଙ୍କର ନିରାଶଜନକ କଥା ଶୁଣିପାରିଲା ନାହିଁ। ସେ ଭାବିଲା ଯେ ସେମାନେ ତାକୁ ଉତ୍ସାହିତ କରୁଛନ୍ତି ଏବଂ ତାକୁ ଡେଇଁବାକୁ ଉତ୍ସାହିତ କରୁଛନ୍ତି। ଏହି କାହାଣୀରୁ ଆମେ ଏହା ଶିଖିଲୁ ଯେ ଅନ୍ୟମାନଙ୍କ ମତ ତୁମକୁ ସେତେବେଳେ ପ୍ରଭାବିତ କରିବ ଯେତେଳେ ତମେ ଏହାକୁ ବିଶ୍ୱାସ କରିବ। ତୁମେ ନିଜ ଉପରେ ଅଧିକ ବିଶ୍ୱାସ କର, ସଫଳତା ତୁମ ପାଖକୁ ଆପେ ଆପେ ଆସିବ।